हाय भाई माने देखंतु हम जानलु केतर जिया हम पाई बहुत दूर आटो बहुत दूर तथापि केते किलोमीटर टा अभी 200 किलोमीटर हो ना 200 किलोमीटर जिया ना ଆଉ କଣ ଖବର ସକାଳ ସକାଳୁ ହାଁ ନା ସଳେ କଣ କିଛି କହୁନି ଚୁପିନା ବସିଛି ହାଁ ଆମ ସଳେ କିଛି କହୁନି ନା ନିରବ ରହୁଛି ଆଉ ନା କଣ ଭାଇ କହୁନ କଣ କିଏ ଡାକିଲା ତମ ଗାଁରେ କଣ ଖବର ଆମ ଆଡ଼େ ନା ବର୍ଷା ହଉଛି ବର୍ଷା ତାଙ୍କ ଗାଁରେ ବର୍ଷା ହଉଛି ନା ମେଘ ହଉଛି ନ କହି ବୋଲାଣି ବର୍ଷା ହଉଛି ଯାହା ପାଇଁ ସଳେ କଣ ଏମିତି ହଉଛନ୍ତି ଯାହା ସକାଳେ ଜଣ ଭଲ ଦିନ କଟିଲା ନା କଣ ଆଉ ଭଲ ଜାଗା ଦେଖିକି ରଖିବ ଜଳଖିଆ ଖାଇବା ଖାଇଦେଇକି ବାହାରିବା ଆଉ ଖାଇବା ଭଲ ଜାଗା ଅଛି ଆଗକୁ ଯାଇ ପହଞ୍ଚିଲା 12ଟା ଗୋଟେ ହେଇଯିବ ଆଉ ନା ନା 2ଟା ଖଣ୍ଡେ ହେଇଯିବ 2ଟା ହେଇଯିବ ପହଞ୍ଚିଲା ନା ଖାଇଦେଇକି ଜଳଖିଆ ଖାଇଦେଇକି ବାହାରିଯିବା ପୁଣି ଯାଇକି ବାଟରେ ଖାଇବା ଆଉ ହଉ ଭାଇ ମାନେ ରହୁଛୁ ଏବେ ଆମେ ଚାଲୁନୁ ଡ୍ରାଇଭର